ଜୋରରେ ଜୋରରେ, ଆହୁରି ଜୋରରେ, ପବନଠାରୁ ବି ଅଧିକ ଜୋରରେ, 500 କିଲୋମିଟର ପ୍ରତି ଘଣ୍ଟାଠାରୁ ଅଧିକ ଜୋରରେ ଚାଲୁଛି ଏ ଟ୍ରେନ୍। ଦୁନିଆର ସବୁଠାରୁ ଅଧିକ ସ୍ପିଡ଼ରେ ଚାଲୁଥିବା ଟ୍ରେନ୍। ଧାରଣାରେ ନୁହେଁ, ଧାରଣା ଉପରେ ପବନରେ ଚାଲୁଛି ଏ ଟ୍ରେନ୍। ଏମିତିକା ଅସମ୍ଭବ କାମକୁ ସମ୍ଭବ କରିକି ଦେଖାଇ ଦେଇଛନ୍ତି ସୂର୍ଯ୍ୟର ଦେଶ ଜାପାନ। ଏ ଟ୍ରେନ୍ ଗୋଟିଏ ଉଡ଼ାଜାହାଜରୁ କମ୍ ନୁହେଁ। ଏହାର ଏତେ ସ୍ପିଡ଼ ଯେ ଆକାଶରେ ଚାଲୁଛି କହିଲେ ଭୁଲ ହେବ ନାହିଁ। ଏହାର ଗତି ଏତେ ଅଧିକ ଯେ ଉଡ଼ାଜାହାଜ ଠାରୁ କମ୍ ସମୟରେ ଯାତ୍ରୀମାନଙ୍କୁ ନେଇ ତାଙ୍କ ଠିକଣା ସ୍ଥଳରେ ପହଞ୍ଚାଇ ଦେବ। ଏ ଟ୍ରେନ୍ ଜାପାନର ସବୁ ସହରକୁ ଯୋଡ଼ିବ। ଟ୍ରେନ୍ ବିଷୟରେ ଅଧିକ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜାପାନର ନୂତନ ଆଧୁନିକ ଜ୍ଞାନକୌଶଳ ସହାୟତାରେ ସେ ଏକ ନୂଆ ଟେକ୍ନୋଲୋଜି ଆଣିଛନ୍ତି। ଏକ ଟ୍ରେନ୍ ତିଆରି କରିଛନ୍ତି, ଯାହାର ଘଣ୍ଟା ପ୍ରତି ବେଗ 500 କିଲୋମିଟର। ଜାପାନ ପ୍ରଥମେ 60 ବର୍ଷ ତଳେ ବୁଲେଟ୍ ଟ୍ରେନ୍ ଚଳାଇଥିଲା। ଏହି ବୁଲେଟ୍ ଟ୍ରେନ୍ର ବେଗ 200 କିଲୋମିଟର ପ୍ରତି ଘଣ୍ଟା ଥିଲା। ଭାରତରେ ଏବେ ଏବେ ଟ୍ରେନ୍ର ଗତି ବଢ଼ିଛି, 180ରୁ 190 କିଲୋମିଟର ପ୍ରତି ଘଣ୍ଟା ପ୍ରତି ବେଗରେ ଚାଲୁଛି। ପ୍ରଥମେ ଯେତେବେଳେ ଜାପାନରେ ବୁଲେଟ୍ ଟ୍ରେନ୍ ଚଳାଇଥିଲେ, ବିଶ୍ୱ ସାରା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଟ୍ରେନ୍ର ଗତି ବଢ଼ିପାରିବ ବୋଲି ସେମାନେ ଚିନ୍ତା କଲେ। ସବୁ ଦେଶ ଜାପାନ ସହ କମ୍ପିଟିସନ୍ କରିବାରେ ଲାଗିପଡ଼ିଲେ। କିନ୍ତୁ ଜାପାନ ସମସ୍ତଙ୍କ ଠାରୁ ଗୋଟିଏ ପାଦ ଆଗରେ ଟେକ୍ନୋଲୋଜିର। ଜାପାନର ଏହି ଟ୍ରେନ୍ ସବୁ ସହରକୁ ସଂଯୋଗ କରିବ। ଏହାର ଯାତ୍ରା ଉଡ଼ାଜାହାଜ ଠାରୁ ଅଧିକ ହେବ। ଏହି ଟ୍ରେନ୍ 400 କିଲୋମିଟର ବାଟ କେବଳ 67 ମିନିଟରେ ପହଞ୍ଚିଯିବ। ଏହା ଦୁନିଆର ସବୁଠାରୁ ମହଙ୍ଗା ରେଲୱେ ପ୍ରୋଜେକ୍ଟ ମଧ୍ୟ ହେବ। ଯେତେବେଳେ ଏହା ଜୋରରେ ଚାଲିବ, ସେତେବେଳେ କେତେକ ଫ୍ୟାକ୍ଟର ଇମ୍ପାକ୍ଟ ପକାଇବ, ଯେମିତିକି ସ୍ପିଡ଼ ଲିମିଟ୍, ଫ୍ରିକ୍ସନ୍ ବା ଘର୍ଷଣ, ଭାଇବ୍ରେସନ୍। ଜୋରରେ ଚାଲିବ ମାନେ ତ ଭାଇବ୍ରେସନ୍ ହେବ, ଚକାର ସାଉଣ୍ଡ, ଏସବୁକୁ କଣ୍ଟ୍ରୋଲ କରିବା ପାଇଁ ଇଞ୍ଜିନିୟରଙ୍କ ପକ୍ଷେ ବହୁତ ବଡ଼ କଥା। ଯେମିତିକି ଫ୍ରିକ୍ସନ୍ ଆଉ ସାଉଣ୍ଡ ନ ହେବା ପାଇଁ ଇଞ୍ଜିନିୟର ମାନେ ଚକାକୁ ହିଁ ଖୋଲି ଦେଇଛନ୍ତି ଟ୍ରେନ୍ରୁ। ଯେଉଁ ଟ୍ରେନ୍ 500 କିଲୋମିଟରରେ ଚାଲୁଛି, ତା'ର ଚକା ନାହିଁ। ଆପଣ କହିବେ, ବିନା ଚକାରେ ଟ୍ରେନ୍ ଚାଲୁଛି କେମିତି? ଏଠାରେ ଗୋଟିଏ ନ୍ୟୁ ଟେକ୍ନୋଲୋଜି ବ୍ୟବହାର କରାଯାଇଛି। ଏହାକୁ କଣ୍ଟ୍ରୋଲ କରିବାକୁ ଚୁମ୍ବକୀୟ ଶକ୍ତି ବ୍ୟବହାର କରାଯାଉଛି। ଏହାକୁ ମ୍ୟାଗ୍ନେଟିକ୍ ଲିଭିଟେସନ୍ କୁହାଯାଏ। ଏହା ଗୋଟିଏ ସିଷ୍ଟମ୍, ଯେଉଁଥିରେ ବିନା ଫିଜିକାଲି ସହାୟତାରେ ପବନରେ କଣ୍ଟ୍ରୋଲ କରାଯାଏ। ଏହାଦ୍ୱାରା ବସ୍ତୁକୁ ମ୍ୟାଗ୍ନେଟିକ୍ ଫୋର୍ସ ଲଗାଇ ବସ୍ତୁକୁ ପବନରେ ରଖାଯାଏ। ଏଥିପାଇଁ ଟ୍ରେନ୍ ଧାରଣା ଉପରେ ନ ରହି ଟିକେ ଉପରକୁ ରହିଥାଏ। ଏହି ଟ୍ରେନ୍ ଡ୍ରାଇଭର ଦ୍ୱାରା ନୁହେଁ, ରେଲୱେ ଟ୍ରାକ୍ ଦ୍ୱାରା କଣ୍ଟ୍ରୋଲ ହୁଏ। ଏଥିପାଇଁ ଦୁର୍ଘଟଣାର ସମ୍ଭାବନା ପାଖାପାଖି ଜିରୋ ହୋଇଯାଏ। ଏହି ସିଷ୍ଟମ୍ ଶସ୍ତା ବା ବହୁତ ମହଙ୍ଗା? ଏହି ସିଷ୍ଟମ୍ ଶସ୍ତା ନୁହେଁ, ବହୁତ ମହଙ୍ଗା ଅଟେ। ସାଧାରଣ ଟ୍ରେନ୍ ଠାରୁ 5 ଗୁଣା ମହଙ୍ଗା। ଆପଣଙ୍କ ପାଇଁ ପ୍ରଶ୍ନ, ଭାରତରେ କେବେ ବୁଲେଟ୍ ଟ୍ରେନ୍ ଚାଲିବ? ଆମ ଭାରତ ଜାପାନ ଭଳି ନ୍ୟୁ ଟେକ୍ନୋଲୋଜିକୁ କେବେ ବ୍ୟବହାର କରିକି 5500 କିଲୋମିଟର ପ୍ରତି ଘଣ୍ଟାଠାରୁ ଅଧିକ ବେଗରେ, ଆମ ଭାରତ ଜାପାନ ଭଳି ନ୍ୟୁ ଟେକ୍ନୋଲୋଜିକୁ ବ୍ୟବହାର କେବେ କରିବ ଆଉ 500 କିଲୋମିଟର ଠାରୁ ଅଧିକା ବେଗରେ ଚାଲୁଥିବା ଟ୍ରେନ୍ ଭାରତରେ କେବେ ଚାଲିବ? ଆପଣ କମେଣ୍ଟ କରି କୁହନ୍ତୁ। ଆମ ଭିଡ଼ିଓଟିକୁ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।